ନମସ୍କାର, ଗୀତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପନିର କୋଫ୍ତା। ହୋଟେଲ ଷ୍ଟାଇଲରେ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ହୋଟେଲରେ ଆର କଷ୍ଟ ବେଶୀ ଥାଏ। ଆଜି ମୁଁ ସେମ୍ ହୋଟେଲ ଷ୍ଟାଇଲରେ ବନେଇବି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ପ୍ଲିଜ୍। ଚାଲନ୍ତୁ ବନେଇବା ଆଜିର ରେସିପି। ମାନେ କେମିତି ବନାନ୍ତି, ମୋତେ ବି ରେସିପିଟି ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି ପନିର। ପନିରକୁ ମୁଁ କଦୁକସ କରିକି ନେଇଯାଇଛି ଆଉ ସେଠିରେ ମୁଁ ଗୋଟେ ଆଳୁ, ସିଝା ଆଳୁ ଦେଇଦେଇଛି ଆଉ ବ୍ଲାକ୍ ପେପର୍ ପାଉଡ଼ର, ଧନିଆ ପତ୍ର କାଟିକି ଦେଇଦେଇଛି, ଲୁଣ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ମୁଁ ଦେଇଛି। ତାକୁ ଦେଇକି ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇକି ଗୋଟେ do ବନେଇ ନେବା ଆଉ ତାକୁ ଛୋଟ ଛୋଟ ବଲ୍ସ ବନେଇ ନେବା। ଏମିତି ବଲ୍ସ ବନେଇ ନେବା। ମୁଁ ସବୁଗୁଡ଼ାକୁ ବଲ୍ସ ବନେଇ ନେଇଛି, ଦେଖନ୍ତୁ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କର୍ଣ୍ଣଫ୍ଲୋର୍ ନେବା, ସେଥିରେ ଆକୁ କୋଟ୍ କରିନେବା। ମୁଁ ସବୁ ବଲ୍ସକୁ ଦେଇକି ଆକୁ ମିଶାଇ ନେଇଛି କର୍ଣ୍ଣଫ୍ଲୋର୍ରେ। ଆଉ ଆମେ ଏବେ ଗ୍ୟାସ୍ରେ ତେଲ ଗରମ କରିବା ଆଉ ଆକୁ ଫ୍ରାଏ କରିନେବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେଇଛି ସବୁ ବଲ୍ସ ଦେଇକି। ଦେଖନ୍ତୁ, ବଲ୍ସ ସବୁ ଲାଲ ଲାଲ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଆମେ ଗୋଟେ ତାୱା ବସେଇବା। ସେ ତାୱାରେ 2ଟା ପିଆଜ ନେଇଛି, ତାକୁ ସୋରିଷ ତେଲରେ ଭାଜି ନେଇଛି ଆଉ ଗୋଟେ ଟମାଟର ଆଉ କାଜୁ, ଧନିଆ ପତ୍ର, ହଳଦୀ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର ଏସବୁକୁ ଦେଇକି ଆମେ ତାକୁ 5 ମିନିଟ୍ ପାଇଁ ସିଝେଇ ନେବା। ସିଏ ହେଇଗଲା ପରେ ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ, ସୋରିଷ ତେଲ ନେଇଛି। ସେଥିରେ ଗୋଟେ ପିସ୍ ବଟର୍ ଦେଇଛି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇ ଦେଇଛି। ଏପଟେ ମୁଁ ସେ ଟମାଟୋ ପିଆଜ ପେଷ୍ଟ ଇଏକୁ ପେଷ୍ଟ କରି ନେଇଛି। ତାପରେ ତାକୁ ଆମେ ଏଥିରେ ଗ୍ରେଭି ବନେଇବା ଆଉ ୟାକୁ 5 ମିନିଟ୍ ପାଇଁ ଢାଙ୍କିକି କୁକ୍ କରିନେବା। ତାପରେ ସେଥିରେ ମୁଁ ସରର ଲବଣୀ, ଯେଉଁ ମଲାଇ, ତାକୁ ମୁଁ ଦେଇ ଦେଇଛି 2 ଚାମଚ ଖଣ୍ଡେ ଆଉ ତାକୁ ଫେର୍ ଭଲ ଭାବରେ କୁକ୍ କରିନେବା। ଆଉ ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଛି। ତାପଛରେ ସେ ସର ମଲାଇକୁ ମୁଁ ଭଲ ଭାବରେ ଫେଣ୍ଟି ନେଇ ତାକୁ ବି 2-4 ଚାମଚ ଦେଇଛି ଆଉ ମେଥି ଗୋଟେ ଚାମଚ ଦେଇଛି, ଧନିଆ ପତ୍ର କାଟିକି ଦେଇ ଦେଇଛି। ଏବେ ଦେଖନ୍ତୁ, ଗ୍ରେଭି ମୁଁ ବନେଇ ନେଲି। ଗୋଟେ ପ୍ଲେଟ୍ରେ ତାକୁ ସର୍ଭିଂ କରିବା ପାଇଁ ମୁଁ କାଢ଼ି ନେଇଛି ଆଉ ସବୁ ବଲ୍ ରଖିଦେଇଛି। ତା ଉପରେ ମୁଁ ସେ ଗ୍ରେଭିକୁ ଦେଇଦେଇଛି ଆଉ ସେଥିରେ ପୁଣି ସେଇ ମଲାଇକୁ ମୁଁ ଟିକେ ଦେଇଦେଇଛି। ଆପଣମାନଙ୍କ ପାଖରେ କ୍ରିମ୍ ଥିଲେ କ୍ରିମ୍ ଦେବେ, ମୋ ପାଖରେ ନଥିଲା। ଆଉ ମୁଁ ସେଇଥିରେ ପନିରକୁ କଦୁକସ କରିକି ନେଇଥିଲି, ତାକୁ ମୁଁ ଉପରେ ଦେଇଦେଇଛି ଟିକେ। ଦେଖନ୍ତୁ, ଦେଖନ୍ତୁ, ମୋର ପନିର କୋଫ୍ତା ବନେଇକି ତୈୟାର। ଆପଣମାନଙ୍କୁ କେମିତି ଲାଗିଲା? ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.